ଆଜିର ଅନୁଚିନ୍ତା। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। କ୍ରୋଧ ଶବ୍ଦରେ ରହିବା ଉଚିତ, ମନରେ ନୁହେଁ। ସେହିପରି ପ୍ରେମ କେବଳ ଶବ୍ଦରେ ନୁହେଁ, ମନରେ ମଧ୍ୟ ରହିବା ଉଚିତ। ସଂଘର୍ଷ ପ୍ରକୃତିର ଆମନ୍ତ୍ରଣ ଅଟେ। ଯିଏ ସ୍ୱୀକାର କରିଥାଏ ସେ ହିଁ ଆଗକୁ ବଢ଼ିଥାଏ। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଥାନ୍ତି। ହେଲେ ଦୁଇଟି ସମ୍ପର୍କ ଜନ୍ମ ପରେ ସୃଷ୍ଟି ହୁଏ। ଗୋଟେ ହେଲା ବନ୍ଧୁତା, ଆଉ ଗୋଟେ ଶତ୍ରୁତା। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝିନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର। ଯଦି ଆମର ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ନମସ୍କାର।